ନମସ୍କାର ସାଙ୍ଗମାନେ, ହଙ୍ଗର ପ୍ଲେସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ପଣସରେ ଆଉ ଗୋଟେ ନୂଆ ରେସିପି ଶିଖିବା। ଏଇଟା ପଣସ ଚିଙ୍ଗୁଡ଼ି ତରକାରୀ। ଏହାକୁ ଆପଣ ଗରମ ଭାତରେ ଖାଇବେ, ବହୁତ ସ୍ୱାଦ ଲାଗିବ। ଆଉ ୟାକୁ ରୁଟି ପରଟା ସହିତ ବି ଖାଇପାରିବେ। ଏହାର ସ୍ୱାଦ ପୁରା ମଟନ୍ଠୁ କିଛି କମ୍ ନୁହଁ। ଆପଣ ୟାକୁ ଥରେ ବନେଇଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁସ୍ୱାଦୁ ହୋଇଥାଏ। କମ୍ ତେଲ ମସଲାରେ ଆମେ କେମିତି ସୁଆଦିଆ ଆଉ ହେଲ୍ଦି ରେସିପିଟେ ବନେଇବା, ଚାଲନ୍ତୁ ଦେଖିବା। ପଣସକୁ ଛାଣିବା କିଛି ଦରକାର ନାହିଁ। ପ୍ରଥମେ ଆମେ ପଣସକୁ ପ୍ରେସର କୁକରରେ ଦେଇଦେବା। ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏଥିରେ କିଛି ଲୁଣ ଆଉ ହଳଦୀ ପାଉଡ଼ର ଦେଇକରି ଆମେ ପ୍ରେସର କୁକରରେ ୟାକୁ ସିଝାଇ ନେବା। ମନେ ରଖନ୍ତୁ, ଗୋଟେ ସିଟି ପର୍ଯ୍ୟନ୍ତ ସିଝେଇବେ, ବେଶୀ ସିଝେଇବେନି। ଆଉ ପେନ୍ଟେ ବସେଇ ମୁଁ ସେଥିରେ ଚିଙ୍ଗୁଡ଼ି ମ୍ୟାରିନେଟ୍ କରି ଯେଉଁ ରଖିଥିଲି, ସେଗୁଡ଼ିକ ଭାଜି ନେବି। ଭାଜି କରି, ଭଲ ଭାବରେ ଭାଜି କରି କାଢ଼ି ନେବା। ଆଉ ତାପରେ ସେଇ ପ୍ୟାନ୍ରେ ଆଉ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହୋଇଗଲା ପରେ କଟା ରଖା ହେଇଥିବା ପିଆଜ ଗୁଡ଼ିକ ମୁଁ ଏଥିରେ ଦେଇ ଭଲ ଭାବରେ ଭାଜି ନେବି। ପିଆଜର କଲର୍ ଚେଞ୍ଜ ହେଲା ପରେ ମୁଁ ସେଥିରେ ଅଦା ପେଷ୍ଟ ଆଉ ରସୁଣର ପେଷ୍ଟ ଗୋଟେ ଗୋଟେ ଚାମଚ ଦେଇକରି ଆଉ କିଛି କଟା ଟମାଟୋ ବି ଦେଇଦେଲି। ଏସବୁ ଦେଇକରି ଆମେ ଭଲ ଭାବରେ ୟାକୁ ଟିକେ କଷି ନେବା। ଆର କଞ୍ଚା ଫ୍ଲେଭର୍ ଯିବା ପର୍ଯ୍ୟନ୍ତ ଟିକେ ଆମେ ଭଲ ଭାବରେ କଷି ନେବା। ତାପରେ ସେଥିରେ ଆମେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା ଗୋଟେ ବଡ଼ ଚାମଚ ଦେଇକରି ଭଲ ଭାବରେ ମିଶାଇ ଦେବା। ମୁଁ ଏଥିରେ ଟିକେ ପାଣି ଦେଲି, ମସଲା ନହେଲେ ପୋଡ଼ିଯିବ ତ। ଦେଇକରି ଆମେ ଭଲ ଭାବରେ ୟାକୁ କଷି ନେବା। ପ୍ରଥମରୁ ମୁଁ ତେଜପତ୍ର ଦେଇନଥିଲି, ଏବେ ଦୁଇଟା ତେଜପତ୍ର ଦେଇଦେଲି। ଆଉ ତାକୁ ଦେଇ ଭଲ ଭାବରେ ଗୋଳେଇ ନେବା। ୟାକୁ 2-3 ମିନିଟ୍ ଏମିତି ଭଲ ଭାବରେ କଷି ନେଲା ପରେ ମୁଁ ସେଥିରେ ଭଜା ରଖା ହେଇଥିବା ଚିଙ୍ଗୁଡ଼ି ଗୁଡ଼ିକ ଦେଇ କଷିବି। ପୁଣି ୟାକୁ ଟିକେ କଷି ନେବା। ଏବେ ସେଥିରେ ସିଝା ରଖା ହେଇଥିବା ପଣସ କଠା ଗୁଡ଼ିକ ଆମେ ସେଥିରେ ଢାଳି ଦେଇ ଗୋଳେଇବା। ଭଲ ଭାବରେ ୟାକୁ ମିଶିଯିବ ଯେମିତି, ଆମେ ସେମିତି ଗୋଳେଇ ଦେବା। ଏମିତି କିଛି ଟାଇମ୍ ଆମେ ତାକୁ କଷିବା। ଢାଙ୍କୁଣୀ ମଝିରେ ମଝିରେ ଆମେ ଦେଇଦେବା ଆଉ ଢାଙ୍କୁଣୀ ପୁଣି କାଢ଼ି ଆମେ ତାକୁ ମଝିରେ ମଝିରେ ଟିକେ ଟିକେ ଗୋଳେଇ ଦେବା, ନହେଲେ ତଳେ ଲାଗିଯିବ। ପୁଣି ଆମେ ଟିକେ ଲିଡ୍ କଭର୍ କରି କରି ଆକୁ ପଣସ ଆଉ ଚିଙ୍ଗୁଡ଼ି ଆଉ ମସଲାକୁ ଭଲ ଭାବରେ କଷିଦେବା। ଏବେ ଦେଖନ୍ତୁ, ଅଲମୋଷ୍ଟ ଆମର ହେଇ ଆସିଲାଣି। ସେଥିରେ ମୁଁ କିଛି ଗରମ ପାଣି ଦେଲି। ଅଳ୍ପ ଟିକେ ଗ୍ରେଭି ରଖିବା ପାଇଁ ମୁଁ ପାଣି ଟିକେ ଦେଲି ଆଉ ତାକୁ ଗୋଳେଇ ଦେଲି। ପୁଣି ତାକୁ ଗୋଳେଇ ସାରି ଦେଖନ୍ତୁ, ଏବେ ଆମର ଅଲମୋଷ୍ଟ ପ୍ରସ୍ତୁତ ହୋଇଗଲାଣି ତରକାରୀ। ମୁଁ ସେଥିରେ ଭଜା ରଖା ହେଇଥିବା କସୁରୀ ମେଥି ଗୁଣ୍ଡ ଟିକେ ଦେଲି ଆଉ ଗୋଟେ ବଡ଼ ଚାମଚ ଗରମ ମସଲା ଗୁଣ୍ଡ ଦେଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ପଣସ ଚିଙ୍ଗୁଡ଼ି ତରକାରୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ଆଗକୁ ଯେଉଁ ଭିଡ଼ିଓ ନୂଆ ଆସିବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।